ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଜସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା କେଉଁ ଫୁଲ କହିପାରିବେ? ଆଜି ସକାଳୁ ସକାଳୁ ମମି ଆଣିକି ମୋତେ ଏଇ ଫୁଲଟା ଦେଲେ। କହିଲେ, ନେ, ଆକୁ କରିବୁ ପିଠଉ ସହିତ। ମୁଁ କହିଲି, ଏଟା କି ଫୁଲ? ନା, ତୁ ଜାଣିନୁ? ତୋଟା କରିକି ଦେଖ, କେମିତି ଲାଗୁଛି ମୋତେ କହିବୁ। କହିଲେ, ହଉ ଠିକ୍ ଅଛି। ଏଇଟା ଆଣିକି ପ୍ରଥମରୁ ମୁଁ ଆଣିକି ତାକୁ ପାଖୁଡ଼ା ଛଡ଼େଇକି ଏମିତି ତାକୁ ରଖିଦେଇଥିଲି। ଏବେ ତାକୁ କ'ଣ କଲି ନା, ପିଠଉ କରିବା ପାଇଁ ଚାଉଳକୁ ବତୁରେଇକି ରଖିଥିଲି। ଚାଉଳ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଦେଇ ତାକୁ ଭଲ ଭାବରେ ପେଷ୍ଟ କରିଦେଲି। ଆପଣ ମୋତେ ନିହାତି କହିବେ ଏଇଟା କେଉଁ ଫୁଲ ବୋଲି, କି ଆପଣମାନେ ଖାଇଛନ୍ତି କି ନାହିଁ ବି ଏଇଟା ମୋତେ କହିବେ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନଥିଲି। ଏବେ ଦେଖନ୍ତୁ, ଏଇଟା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଲୁଣ, ହଳଦୀ, ହାଲକା ଧନିଆ ପାଉଡ଼ର ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ମୋତେ ତ ଜଣା ନାହିଁ ସେଇଟା କେମିତି ହେବ। ମୁଁ ତ କେମିତି ଗୋଟେ ଗୋଟେ ପାଖୁଡ଼ା ଧରି ତାକୁ ଏମିତି ସେଇ ଚାଉଳ ପିଠଉରେ ବୁଡ଼େଇକି ସେମିତି ଗୋଟେ ଗୋଟେ କରିକି ଆମେ ପ୍ୟାନ୍ରେ ଦେଇଦେଲି। କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଥିଲା, ଭଲ ଲାଗୁଥିଲା। ନା କ'ଣ କହିଲେ, ଏଇଟା ହେଉଛି କାଞ୍ଚନ ଫୁଲ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମୁଁ କେବେ ଖାଇନଥିଲି। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ। ଆଉ ଦେଖନ୍ତୁ, ମୋର ଏତିକି ହେଇଗଲା। ମୁଁ ସବୁ ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି ତାକୁ ଟିକେ ଏମିତି ଏପଟ ସେପଟ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା କାଞ୍ଚନ ଫୁଲ ପିଠଉ। ଆପଣମାନେ ବି ଜଣାଇବେ, ଆପଣମାନେ କେବେ ଏଇଟା ଟ୍ରାଏ କରିଛନ୍ତି ନା ନାହିଁ, ଆଉ କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ।